ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ପୁଣି ଥରେ ଆପଣଙ୍କୁ ମୁଁ ୱେଲକମ୍ କରୁଛି ମସ୍ତରୀ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଯେଉଁଟାକି ମୋ ଲାଇଫ୍ର ରିଲ ଷ୍ଟୋରିକୁ ଆପଣ ଦେଖୁଅଛନ୍ତି। ତ ଦେଖୁଛନ୍ତି ମୁଁ ବର୍ତ୍ତମାନ ଟ୍ରେନ୍ ଲାଇକ୍ରେ ଅଛି, ଆଉ ଆପଣମାନେ ଦେଖୁଛନ୍ତି ଏ ଟ୍ରେନ୍ ଟ୍ରେନ୍ ଲାଇନ୍ରେ କ'ଣ କରୁଛି ବୋଲି ମୁଁ କହୁଛି କ'ଣ କରୁଛି। ତ ବର୍ତ୍ତମାନ ମୁଁ ଏ ଯେଉଁ ଟ୍ରାକ୍ଟା ଦେଖୁଛନ୍ତି ରେଲୱେ ଟ୍ରାକ୍ଟା, ବର୍ତ୍ତମାନ ମୁଁ ଆଉ ଆଲବା ଷ୍ଟେସନ୍ରେ ଅଛି, ଆଉ ଆଲବା ଷ୍ଟେସନ୍ରେ ମୁଁ ଟ୍ରେନ୍ ୱେଟ୍ କରୁଛି। ଟ୍ରେନ୍ ଅଛି ଆମର 4:50ରେ ଅଛି, ଆଉ ଯେଉଁଟାକି ଟ୍ରେନ୍ଟି ଅଛି ଆମର ଆଲବା ଠୁ ଯେଉଁଟାକି ଆମର ବିଜୟବାଡ଼ା ପର୍ଯ୍ୟନ୍ତ ମୁଁ ଯିବି। କାହିଁକିନା ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଲା ପରେ ଆଉ ବର୍ତ୍ତମାନ ମୋତେ ଓଡ଼ିଶାକୁ ଫେରିବାକୁ ବାଧ୍ୟ ହେଉଛି, ଇଚ୍ଛା ନଥିଲେ ବି। ଆଉ ଯେଉଁ ସ୍ୱପ୍ନ ପାଇଁ ଯେଉଁ ଇଚ୍ଛା ନେଇକି ଆସିଥିଲି ମୁଁ ଆଉ ଏଠିକୁ, ଆଉ କିଛି ସ୍ୱପ୍ନ ଥିଲା, ସେହି ସ୍ୱପ୍ନ ପୂରଣ କରିବା ସାରା ଆସିଥିଲି, ବଟ୍ ହେଇପାରିଲା ନାହିଁ। ତ ସେଥିପାଇଁ ଆଉ କୌଣସି ଉପାୟ ନ ପାଇକି ବର୍ତ୍ତମାନ ମୁଁ ଆଉ ଓଡ଼ିଶା ଫେରିବାର ନିଷ୍ପତ୍ତି ନେଇଛି, ଆଉ ଡାଇରେକ୍ଟ ଗାଡ଼ି ତ ମିଳିବନି। ବର୍ତ୍ତମାନ ମୁଁ ଏଠାରୁ ଯିବି, ଆଲବାକୁ ଯିବି, ଆଉ ବିଜୟବାଡ଼ା ବିଜୟବାଡ଼ାରେ ପହଞ୍ଚିବି 11:30। 11:30 ପରେ ଦେଖିବା ସେଇଠି କ'ଣ ଗାଡ଼ି ମିଳୁଛି କ'ଣ ନାହିଁ। ତ ଆପଣ ଦେଖିପାରୁଥିବେ କେତେ ବଡ଼ ଷ୍ଟେସନଟା, ଏଇଟା ଗାଡ଼ି ଲାଗିଲା। ମୋ ସହିତ ମୁଁ ଏକା ଯାଉଛି, ମୋ ସହିତ କେହି ଯାଉନାହାନ୍ତି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆପଣମାନେ କେଉଁ ଜାଗାରେ ଭିଡ଼ିଓ ଦେଖୁଛନ୍ତି ଆପଣମାନେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଆଉ